ପିଲାମାନେ ଆମେ ଆଜି ତୃତୀୟ ଶ୍ରେଣୀ ଗଣିତ ମଜା ପୁସ୍ତକର ପାଠ 2 ବସ୍ତୁରୁ ଆକୃତି ଜାଣିବା ବିଷୟଟି ପଢ଼ିବା। ତୁମେମାନେ ନିଜ ନିଜ ବହିରେ ଦେଖିପାରୁଥିବ ଗୋଟିଏ ସର୍କସର ଚିତ୍ର ଦିଆଯାଇଛି। ଏହି ସର୍କସ ଖେଳ ଦେଖିବା ପାଇଁ ବାପାଙ୍କ ସହିତ ଲିଜା ଓ ରୋଜି ସର୍କସ ଖେଳ ଦେଖିବାକୁ ଗଲେ। ଟିକେଟ କାଟି ଖେଳ ଦେଖିଲେ। ସର୍କସରେ ହାତୀ ବଲ ଖେଳୁଥିଲା। ବଲର ଆକାର ଗୋଲାକାର। ବଲ ପରି ଗୋଲାକାର ବସ୍ତୁର ନାମ ତୁମେମାନେ ଜାଣିଥିବ, ଯେପରି ଲେମ୍ବୁ, କାଚଗୁଲି, ଚନ୍ଦ୍ର, ଫୁଟବଲ, କ୍ରିକେଟ ବଲ୍, କମଳା। ଏହି ପ୍ରକାର ବସ୍ତୁକୁ ଆମେ ଗୋଲକ କହିବା। ବାପା କହିଲେ, ଭାଲୁ 2 ହାତରେ କ'ଣ କ'ଣ ଧରିଛି ଦେଖ। ଏହି ଆକୃତିର ବସ୍ତୁକୁ ସିଲିଣ୍ଡର କୁହାଯାଏ। ତୁମେ ଏହିପରି ଆକୃତିର ଜିନିଷ ଦେଖିଥିବ, ଯେପରିକି ପୁଲିସମାନେ ଯେଉଁ ବାଡ଼ି ଧରିଥାନ୍ତି ତାକୁ ଆମେ ରୁଲ ବାଡ଼ି କହିଥାଉ। ଏହି ରୁଲ ବାଡ଼ି ସିଲିଣ୍ଡର ଆକୃତିର ହୋଇଥାଏ। ସେହିଭଳି ମହମବତୀ, ରିମୋଟରେ ଯେଉଁ ବ୍ୟାଟେରୀ ପଡ଼େ ସେ ବି ସିଲିଣ୍ଡର ଆକୃତିର। ଫୁଙ୍କୁନଳା ମଧ୍ୟ ସିଲିଣ୍ଡର ଆକୃତିର ହୋଇଥାଏ। ହଠାତ୍ ରୋଜି କହିଲା, ବାପା ଦେଖ, କୁକୁର କିପରି ବାକ୍ସ ଉପରେ ବସି ଆଇସ୍କ୍ରିମ ଖାଉଛି। ବାପା କହିଲେ, କୁକୁର ଯେଉଁ ବାକ୍ସ ଉପରେ ବସିଛି ତାହା ହେଉଛି ଆୟତ ଘନ ଆକୃତିର। ଆୟତ ଘନ କାହାକୁ କହିବା, ଆସ ଜାଣିବା। ଆୟତ ଘନ କହିଲେ ଆୟତ କ୍ଷେତ୍ର ହୋଇଥିବ ଏବଂ ଘନ ବା ମୋଟା ହୋଇଥିବ, ତାହାକୁ ଆୟତ ଘନ ଆକୃତି କୁହାଯାଏ। ଏହି ପ୍ରକାର ଚିତ୍ରକୁ ଆୟତ କ୍ଷେତ୍ର କୁହାଯାଏ। ଏହି ପ୍ରକାର ଚିତ୍ରକୁ ଆୟତ ଘନ କୁହାଯାଏ। ଏବେ କହିଲ, କେତୋଟି ଆୟତ ଘନ ଆକୃତି ବସ୍ତୁର ନାମ, ଯେପରିକି ବହି, ଜୋତା ଖୋଳ, ଜ୍ୟାମିତି ବାକ୍ସ, ଇଟା। ଏହି ପ୍ରକାର ବସ୍ତୁକୁ ଆୟତ ଘନ କୁହାଯାଏ। ଆୟତ ଘନର 6ଟି ପାଖ ଅଛି। ପାଖ କହିଲେ ଏଇଟା 1, ଏଇଟା 2, ଏଇଟା 3, ଏଇଟା 4, ଏଇଟା 5 ଓ ସେପଟେ 6। ଏହିପରି ଆୟତ ଘନର 6ଟି ପାଖ ଅଛି। ପୁଣି ବାପା କହିଲେ, ପାରା କ'ଣ କରୁଛି ଦେଖ। ରୋଜି କହିଲା, ବାପା ପାରା ଲୁଡୁ ଖେଳୁଛି। ପାରା କ'ଣ ଆମ ପରି ଲୁଡୁ ଖେଳିପାରିବ? ବାପା କହିଲେ, ହଁ, ପାରା ଲୁଡୁ ଖେଳିପାରିବ। ସେ ଲୁଡୁ ଗୋଟିକୁ ଦେଖ। ତୁମେମାନେ ଲୁଡୁ ଗୋଟି ଦେଖିଥିବ। ଲୁଡୁ ଗୋଟିର 6ଟି ପାଖ ଥାଏ, ଯେପରି ଲୁଡୁ ଗୋଟିର ଗୋଟିଏ ପାଖରେ ଗୋଟିଏ ବିନ୍ଦୁ ଓ ଦ୍ୱିତୀୟ ପାଖରେ 2ଟି ବିନ୍ଦୁ, ତୃତୀୟ ପାଖରେ 3ଟି ବିନ୍ଦୁ, ଚତୁର୍ଥ ପାଖରେ 4ଟି ବିନ୍ଦୁ, ପଞ୍ଚମ ପାଖରେ 5ଟି ବିନ୍ଦୁ ଓ ଷଷ୍ଠ ପାଖରେ 6ଟି ବିନ୍ଦୁ ଥାଏ। ଆଉ ଅଧିକ କାହିଁକି ନଥାଏ କହିପାରିବ କି? କାହିଁକି ନା
ଲୁଡି ଗୋଟିର ମଧ୍ୟ 6ଟି ପାଖ ଥାଏ, କିନ୍ତୁ ଏହି ଲୁଡୁ ଗୋଟିକୁ ସମଘନ କୁହାଯାଏ। ଆୟତଘନ ପରି ଏହାର ଦୈର୍ଘ୍ୟ, ପ୍ରସ୍ଥ, ଉଚ୍ଚତା ଅଛି। ଦେଖ, ଦୈର୍ଘ୍ୟ ଏହାକୁ କୁହାଯାଏ ଏବଂ ପ୍ରସ୍ଥ ଏହାକୁ କୁହାଯାଏ ଓ ଉଚ୍ଚତା ଏହାକୁ କୁହାଯାଏ। ଆୟତଘନର ବିପରୀତ ବାହୁ ପରସ୍ପର ସମାନ, କିନ୍ତୁ ସମଘନର ପ୍ରତ୍ୟେକ ବାହୁ ପରସ୍ପର ସମାନ। ଆୟତଘନର ଯଦି ଏହି ବାହୁ 4 ସେମି ହୁଏ, ତାହେଲେ ଏହି ବାହୁ ମଧ୍ୟ 4 ସେମି ଓ ଏହି ବାହୁ 2 ସେମି ହେଲେ ଏହି ବାହୁ 2 ସେମି ହେବ। ସମଘନର ଆକୃତି ହେଉଛି ବର୍ଗାକୃତି। ଏହାର ପ୍ରତ୍ୟେକ ବାହୁ ସମାନ। ସମଘନର ଏହି ବାହୁ 2 ସେମି ହେଲେ ଏହି ବାହୁ ପ୍ରତ୍ୟେକ ବାହୁ ସମାନ। ଆୟତଘନ ପରି ଏହାର ମଧ୍ୟ ଦୈର୍ଘ୍ୟ, ପ୍ରସ୍ଥ, ଉଚ୍ଚତା ଅଛି। ସମଘନର ପ୍ରତ୍ୟେକ ଉଦାହରଣ ହେଉଛି ଚକ୍ ପେଟି, ମିଠା ପ୍ୟାକେଟ, ଗିଫ୍ଟ ବାକ୍ସ। ପୁଣି ବାପା କହିଲେ, ହେଇ ଦେଖ, ଆଉ ଗୋଟିଏ ଜୋକର ହାତୀ ପାଖକୁ ଯାଇ ତାକୁ ଶୁଣ୍ଢ ଟେକିବାକୁ କହୁଛି। ରୋଜି କହିଲା, ବାପା, ସେ କ'ଣ ଗୋଟିଏ ଲମ୍ବା ଟୋପି ପିନ୍ଧିଛି? ବାପା କହିଲେ, ହଁ, ସେ ଟୋପିଟି ତଳପଟୁ ଗୋଲେଇ ହୋଇ ଉପରକୁ ମୁନିଆ ହୋଇଛି। ଲିଜା କହିଲା, ଏ ପ୍ରକାର ଜିନିଷକୁ କ'ଣ କୁହାଯାଏ? ବାପା କହିଲେ, ଏ ପ୍ରକାର ବସ୍ତୁକୁ କୋନ୍ କୁହାଯାଏ। ଏ ପ୍ରକାର କୋନ୍ ଆକୃତି ଜିନିଷର ନାମ ହେଉଛି ଆଇସ୍କ୍ରିମ, ପେନସିଲ ମୁନ, ନଟୁ, ଜନ୍ମଦିନ ଟୋପି ମଧ୍ୟ କୋନ୍ ଆକୃତିର ହୋଇଥାଏ। ଆଜି ଆମେମାନେ ଏ ବିଷୟରେ ଆଲୋଚନା କଲେ। ପୁଣି ପର ଭିଡ଼ିଓରେ ଅଭ୍ୟାସ କାର୍ଯ୍ୟ ଆଲୋଚନା କରିବା। ମୁଁ ଭାବୁଛି ତୁମେମାନେ ଭଲ ଭାବରେ ବୁଝିପାରୁ